ହ୍ୟାଲୋ ହାଇ ସାଙ୍ଗମାନେ, ଦେଖିପାରୁଥିବେ ଆଜି ହେଉଛି ଆମର ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ପାଇଁ ପିଲାମାନେ ପୁରା ତାଙ୍କର ସାଇକେଲ, ଗାଡ଼ି ଧୋଇବାରେ ବ୍ୟସ୍ତ ଅଛନ୍ତି, ଲାଗି ପଡ଼ିଛନ୍ତି ପୁରା। ବିଜୁ ଭାଇ ପାଣି ପୁରା ମାଡ଼ି ଚାଲିଛି, ତା ଗାଡ଼ି ପୁରା ପରିଷ୍କାର କରିସାରିଲା। ବାବୁ ଇଆଡ଼େ ତାର ସାଇକେଲକୁ ଘଷି ଚାଲିଛି। ଆକାଶ ତ ପୁରା ତା ଗାଡ଼ି ପୁରା ପରିଷ୍କାର କରିଦେଲା। ଆଉ ଏତିକି ବେଳେ ମୁଁ ପିଲାମାନଙ୍କୁ କହିଲି, "ଆରେ ପିଲାମାନେ, ମୋରଟା ଟିକେ ଧୋଇ ଦିଅ ରେ।" ପିଲା ପୁରା ଖୁସିରେ ଲାଗି ପଡ଼ିଲେ। ଆଉ ସେମ୍ପୋ ଟିକେ ଦେଇ ଦେଇ ଯେତେବେଳେ ମୁଁ ଗାଡ଼ିଟା ପୁରା ଟିକେ ଫେଣ କରିଦେଲି, ପିଲାମାନେ ତ ପୁରା ଖୁସି ହେଇଗଲେ ଆଉ ପୁରା ଲାଗି ପଡ଼ିଲେ ଗାଡ଼ି ଘଷା ଘଷି କରିବା ପାଇଁ। ଇଏ କହୁଛି, "ମୋତେ ଟିକେ ଦିଅ, ମୁଁ ଘଷିଦେବି।" ଇଏ କହୁଛି, "ମୋତେ ଟିକେ ଦିଅ, ମୁଁ କରିଦେବି।" କାହ୍ନା, ଭାକୁଡ଼, ଆଲିସା ପୁରା ଲାଗି ପଡ଼ିଲା ଗାଡ଼ି ଘଷା ଘଷି କରିବା ପାଇଁ। ଆଉ ମୁଁ ଗାଡ଼ିଟିକୁ ପୁରା ଘଷି ଦେଇଥିଲି, ସଫା ହେଇଯାଇଥିଲା। ବାବୁ ତା ସାଇକେଲକୁ କେମିତି ପାଣି ଛାଟୁଛି ଆଉ ଭାକୁଡ଼ ତ ଘଷା ଘଷିରେ ଲାଗି ପଡ଼ିଛି। ଆଉ ଏବେ ଗାଡ଼ି ଘଷା ଘଷି କାର୍ଯ୍ୟକ୍ରମ ସରିଯାଇଛି। ଭାକୁଡ଼ ପୁରା ଛଡ଼େଇତେ ବ୍ୟସ୍ତ। "ଆରେ ଦିଅ, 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 ଏ ଏ ଏ, ରହରେ ବାପା, ମୁଁ ଟିକେ ଘଷି ଦିଏଁ।" ସେତେବେଳକୁ କାହ୍ନା ତାର କ'ଣ କରିଲା, ତା ନିଜର ତା କନାଟି ତାକୁ ଦେଇ ଦେଇଥିଲା। ମୁଁ ବାଲ୍ଟିରେ ପାଣି ଆଣିକି ଛାଟି ଦେଇଥିଲି। ଗାଡ଼ି ଧୁଆ କାମ ଫାଇନାଲି ସରିଲା। ତାପରେ ଗାଧେଇ ଦେଇ ମୁଁ ବାହାରି ପଡ଼ିଲି ପୂଜା କରିବା ପାଇଁ। ଛକ ପହଞ୍ଚି ଯାଇଥିଲି, ଫୁଲମାଳ କିଣିଲି। କିଣିଲା ପରେ ଦେଖିଲି ନନା ପୁରା ଲାଗି ପଡ଼ିଛନ୍ତି ପୂଜା କରିବାରେ। ବାପରେ, ଗାଡ଼ି ପୁରା ଭର୍ତ୍ତି। ଆଉ ନନା ଚୁଡ଼ି ଆଉ ଗୁଆ ବାନ୍ଧିଲେ ଗାଡ଼ିରେ, ନଡ଼ିଆ ଫଟେଇକି ନଡ଼ିଆ ପାଣିକୁ ଗାଡ଼ି ଉପରେ ଢାଳିଲେ। ତାପରେ ଧୂପ ବୁଲେଇ ଚାଲିଲେ। ଦେଖିପାରୁଥିବେ, ଧୂପ ହେଉଛି ବୁଲେଉଛନ୍ତି ନନା। ତାପରେ ତ ମେନ୍ କାମଟା ଲେମ୍ବୁ ଚପା, ଆଉ ଲେମ୍ବୁ ଚପେଇ ଦେଲି ଗାଡ଼ିରେ। ସନ୍ଧ୍ୟାବେଳେ ଏମିତି କିଛି ଥିଲା, ପାଖ ଗାଁ ଚୁଡ଼ିଆ ଗୁଡ଼ିକ ଯାଇଥିଲେ, ତାଙ୍କର ସୁନ୍ଦର ଭାବରେ ପୂଜା ସବୁ କରିଥିଲେ, ସାଜସଜ୍ଜା କରିଥିଲେ, ଅନ୍ନପ୍ରସାଦ ଭୋଗ ମଧ୍ୟ କରିଥିଲେ। ସେଠି ଟିକେ ଖାଇଦେଲେ ପୁରା ପେଟେ ଆଉ ପେଟ ପୁରା ଶାନ୍ତି। ତାପରେ ସାଜସଜ୍ଜା ଦେଖ, ପୁରା ସୁନ୍ଦର ଭାବରେ ସଜେଇଛନ୍ତି। ସାଜସଜ୍ଜା ଦେଖିତେ ମୁଁ ସେଲଫି ନେବାରେ ଲାଗି ପଡ଼ିଲି ଆଉ ପିଲାମାନେ ବି ସେଲଫି ନେବାରେ ବ୍ୟସ୍ତ ଅଛନ୍ତି। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ମୂର୍ତ୍ତିକୁ, ପୁରା ମେଢ଼ ଆକାରରେ ସଜେଇଛନ୍ତି, ବଢ଼ିଆ ଲାଗୁଛି। ଆଉ ତାପରେ ତାକୁ ମୁଁ ସେଲଫି ନେବାରେ ବ୍ୟସ୍ତ, ଫଟୋ ଉଠେଇଲି। ଫଟୋ ଉଠେଇ ସାରିକି ମୁଁ ଘରକୁ ପଳେଇ ଆସିଥିଲି।